નમસ્કાર, સ્વાગત કરું છું આપણકું આપણું જણ ઓડિયા સ્ટડીકુ. આજના ભીડીઓને આમે દેખીવા ઓનલાઈન કાઉન્સેલિંગ જેટીએસમાં. તેણુ જેટીએસરે ઓનલાઈન કાઉન્સેલિંગટા સ્ટાર્ટ હોઈસારછે. તેણુ આપણ જેતળે ઓસેપાર વેબસાઇટકુ જીબે, એટા osepa.odisha.gov.in. સેતરે આપણ ગલે ટીકે તળાડકુ આસીબે, સેટી દેખંતુ એટી લેખા હઈચી ઓનલાઈન કાઉન્સેલિંગ ફર ન્યુલી રિક્રુટેડ હાઈસ્કૂલ ટીચર. એક્ચ્યુઅલી એટા હાઈસ્કૂલ ટીચર હવા કથા નહીં, કિંતુ એટા એડિટ આઉ કરા હઈ નાહીં. તેણુ એ જો લિંક અછી એટી આપણ ટચ કરીબે, તેથી ક્લિક કલા પરે દેખું એભળી ભાવે આપણકર ઓનલાઇન કાઉન્સેલિંગ પોર્ટાલટી આસીઅછે. તો એથી આપણ એઠી જે અછી લગઇન કરીબે. ઠીક બર્તમાન કોણ 16010 પિલાંકર આજઠુ આરંભ હબ 16 તારીખ પર્યંત કાઉન્સેલિંગ. તાહેલે એઠી આપણ લગઇન અપ્સનરે ક્લિક કરીબે. લગઇન અપ્સનરે ક્લિક કલા પરે એભળી ભાવે આપણકર પેજટી આસીબ, જોઠીકે આપણ ફાસ્ટ આપણકુ દેબે એઠી કોણ આપણ રોલ નંબરટી એન્ટ્રી કરીબે. રોલ નંબર એન્ટ્રી કલા પરે એઠી કેપ્ચાટી અછી આપણકર, કેપિટાલ થલે કેપિટાલ દેબે, સ્મોલ થલે સ્મોલ દેબે. તાપરે એઠી નેક્સ્ટ નેક્સ્ટ આસલા પરે દેખંતુ સે કહીચી આપણકર જો રજિસ્ટર મોબાઈલ નંબર થલા, સે રજિસ્ટર મોબાઈલ નંબર આઉ આપણકર ઈમેલ કુ ઓટીપી ટી જાયચી, સેટા આપણ એઠી એન્ટ્રી કરીબે. કલે બસ બર્તમાન આપણ એઠી લગઇન રે ક્લિક કરીબે. દેખંતુ જેમતી આપણ લગઇન ક્લિક કરચંતી, આપણકર બા પટે આપણકર ଇନଫର୍ମେସନ୍ଟି ଦେଇଦିଆଯାଇଛି, ଆପଣଙ୍କର ନାଁ, ଆପଣ କେଉଁ କାଟାଗୋରିର, ରୋଲ୍ ନମ୍ବର, ପୋଷ୍ଟ, ଆପଣଙ୍କର ଇମେଲ୍ ଆଡ୍ରେସ୍, ଜେଣ୍ଡର, ସୋସିଆଲ କାଟାଗୋରୀ, ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ୍ ନମ୍ବର ଆପଣଙ୍କ ବାଁ ପଟେ ରହିଛି. ଆଉ ଡାହାଣ ପଟରେ ଆପଣ ଦେଖିପାରୁଥିବେ ଷ୍ଟାର୍ଟ ଚଏସ୍ ଲକିଂ, ଆଉ ତଳେ ଜୁନିୟର ଟିଚର୍ ସ୍କିମାଟିକ୍ କାଉନ୍ସେଲିଂ ରିପୋର୍ଟ. ଆଉ ଉପରେ ଏଠି ଆପଣଙ୍କର ଦେଇଛି ହୋମ୍ ବଟନ୍. ଯଦି ଆପଣ କେତେବେଳେ ବି କିଛି ଜାଗାରେ ଅଟକି ହେଉଛନ୍ତି ଆଉ ଫେରିବା ପାଇଁ ଚାହୁଁଛନ୍ତି ଏଇ ହୋମ୍ ପେଜ୍କୁ, ତାହେଲେ ଏଠି ହୋମ୍ ପେଜ୍ରେ ଟଚ୍ କରିଦେଲେ ଆପଣ ଆସିଯିବେ. ଆଉ ଏଠି ଆପଣ ଟଚ୍ କଲେ ଏଇଟା ଆପଣଙ୍କର ସାଇଡ଼୍ ବାର୍ଟି ହାଇଡ଼୍ ହେଇଯାଉଛି, ଆଉ ପୁଣି ଏଇଟା ଆସି ରିଷ୍ଟୋର ହେଇଯାଉଛି, ହେଲା ବାମପଟରେ. ତ ମୁଁ ବର୍ତ୍ତମାନ ଏହାକୁ ହାଇଡ଼୍ କରିଦେଉଛି, ହେଇଗଲା. ବର୍ତ୍ତମାନ ଆପଣଙ୍କର ଷ୍ଟାର୍ଟ ଚଏସ୍ ଲକିଂରେ ଆମେ ଏଠି କ୍ଲିକ୍ କରିବା, ହେଲା. ତ ଏଠି ମୁଁ କ୍ଲିକ୍ କରୁଛି, ତାହେଲେ ସେ ଏଠି ବର୍ତ୍ତମାନ ଦେଖନ୍ତୁ ସେ ଇନଷ୍ଟ୍ରକ୍ସନ୍ ସବୁ ଆପଣଙ୍କୁ ଦେଇଦେଇଛି. ତ ଇନଷ୍ଟ୍ରକ୍ସନ୍ ଆପଣ ଭଲ ଭାବରେ ପଢ଼ି ନେବେ, ହେଲା. ତ ଏଠି ଆପଣ ଗୋଟେ ଡିଓର କଣ୍ଟାକ୍ଟ ନମ୍ବର ଦେଇଛି, ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କ ଏରାଜ ହୁଏ ବା କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ଚାହିଁଲେ ଆପଣ ଡିଓଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ କରିପାରନ୍ତି. ଏଠି ପ୍ରତ୍ୟେକଟା ଡିଓଙ୍କର ଆପଣଙ୍କର ମୋବାଇଲ୍ ନମ୍ବର ସହିତ ତାଙ୍କର ଯେଉଁ ନାଁଟି ଦିଆହେଇଛି, ଠିକ୍ ଅଛି. ତେଣୁ ପଢ଼ି ସାରିଲା ପରେ ଏଠି ଆଇ ହାଭ୍ ରିଡ୍ ଅଲ୍ ଇନଷ୍ଟ୍ରକ୍ସନ୍ କେୟାରଫୁଲିରେ କ୍ଲିକ୍ କରନ୍ତୁ. କ୍ଲିକ୍ କଲା ପରେ ପ୍ରୋସିଡ୍ କରିବେ, ଠିକ୍ ଅଛି. ପ୍ରୋସିଡ୍ କଲା ପରେ ଆପଣ ଯେଉଁ କ୍ୟାଟାଗୋରି ଅନୁସାରେ ଆପଣଙ୍କର ଦେଇଥିଲେ, ଆପଣ ଚଏସ୍ ମାନେ ଫର୍ମ ଫିଲ୍ଅପ୍ କରିଥିଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଏଠି ଆସିବ. ତ ଏଠି ଆପଣଙ୍କର ଏଲୋକେଟେଡ୍ ଡିଷ୍ଟ୍ରିକ୍ଟ କ'ଣ ଅଛି, ବାଲେଶ୍ୱର ଅଛି. ତ ତାହେଲେ ଦେଖନ୍ତୁ ବାଲେଶ୍ୱରରେ ସିଏ ଆପଣଙ୍କୁ ଟୋଟାଲ୍ ସବୁ ଦେଇଦେଇଛି. ଏଠି ମାପଟେ ଦେଖିପାରୁଥିବେ ଆପଣ, ଏଠି ଯେଉଁଟାକୁ ବି ଆପଣ ଦେବେ. ଧର ଏଠି ମୁଁ ଆପଣଙ୍କର ଏଠି ଗୋଟେ ଚଏସ୍ ଧୈର୍ଯ୍ୟ କରିଦେଉଛି, ଧୈର୍ଯ୍ୟ ସଦରେ, ହେଲା. ଏଠି ମୁଁ କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ ଡାହାଣ ପଟକୁ ଏଠି ଆସିଯିବ, ହେଲା. ଏଠି ଆସିଯାଉଛି. ତ ଆପଣ ଏଠି କ'ଣ କରିବେ ନା, ଏଠି ଯେତେବେଳେ ଆପଣ କ୍ଲିଅର୍ ଅଲ୍ ଧୈର୍ଯ୍ୟ ଆପଣ କରିଚାଲିଛନ୍ତି, ଆଉ ଆପଣ ଏଠି କ୍ଲିଅର୍ ଏଠି ସବମିଟ୍ କଲେ ଦେଖନ୍ତୁ ଏଠି ଆପଣଙ୍କର କ'ଣ ଇନଫର୍ମେସନ୍ ଅଛି. ପ୍ଲିଜ୍ ସିଲେକ୍ଟ ଏ ମିନିମମ୍ ଅଫ୍ 10 ଭେକେନ୍ସି ଫର୍ ଅପ୍ଟିମାଲ୍ ରେଜଲ୍ଟ, ହେଲା. ତାହେଲେ ଆପଣଙ୍କୁ ମିନିମମ୍ 10ଟି ଆପଣଙ୍କୁ ଅପ୍ସନ୍ ଦେବାକୁ ହିଁ ପଡ଼ିବ, ହେଲା. ମିନିମମ୍ 10ଟି ଅପ୍ସନ୍ ଆପଣଙ୍କୁ ଦିଅ, ଆଉ ମ୍ୟାକ୍ସିମମ୍ ଆପଣ ଯେତେ ବି ଅପ୍ସନ୍ ସେ ଦେଇଛି ସବୁ ଅପ୍ସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ହେଲା. ମାନେ ଅର୍ଥାତ୍ ଆପଣ ଚାହିଁଲେ ସବୁ କିଛି ଅପ୍ସନ୍ ଦେଇପାରିବେ, କିନ୍ତୁ ମିନିମମ୍ ଏଠି ଆପଣଙ୍କୁ 10ଟି ହିଁ ଦେବାକୁ ପଡ଼ିବ. ଦେଖନ୍ତୁ ବର୍ତ୍ତମାନ ମାରିଲା ପରେ ଏଠି ଆପଣଙ୍କର ସେ ଟୋଟାଲ୍ ଆପଣ ଯେତିକି ବି ଆପଣ ଦେଇଥିଲେ ସେଗୁଡ଼ିକ ଆପଣଙ୍କର ଗ୍ରୀନ୍ ସିମ୍ବଲ୍ରେ ଦେଖାଉଛି. ଆପଣ ଯେତିକି ବି ଅପ୍ସନ୍ ନିଜେ ଦେଲେ ସେଗୁଡ଼ାକ ଆପଣଙ୍କର ଗ୍ରୀନ୍ ସିମ୍ବଲ୍ରେ ଆସିଯାଉଛି 10ଟି, ଆଉ ତାପରେ ଯାହା ବି ଅଛି ସେଇଟା ଅଟୋମେଟିକାଲି କମ୍ପ୍ୟୁଟର ସେ ତାକୁ ନେଇଯିବ. ତେଣୁ ମୁଁ ଏଠି ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ସବୁଗୁଡ଼ିକ ନିଜେ ଚଏସ୍ କରିକି ଦିଅନ୍ତୁ, ହେଲା. ତାପରେ ହିଁ ଆପଣ ଏଠି ସବମିଟ୍ କରିବୁ. ଏଠି ମୁଁ ଯେଉଁ ପ୍ଲେୟର କରିବା ପାଇଁ ଯାଉଛି ସେ ଆକ୍ଚୁଆଲି ସିଲେକ୍ଟ କରିନାହିଁ, ତା'ର ଚଏସ୍ କରିନାହିଁ, ତେଣୁ ମୁଁ ଏଠି ବର୍ତ୍ତମାନ ଏହାକୁ କ୍ୟାନସଲ୍ କରିଦେବି, ହେଲା. ତ ଏଠି ଆପଣଙ୍କୁ ଏଠି ଜଣାଇବା ପାଇଁ ଚାହୁଁଥିଲି, ଯଦି ଆପଣ ଏଠି ସବମିଟ୍ କ୍ଲିକ୍ କରିଦେବେ ଏଟା ତାହେଲେ ଅଟୋମେଟିକାଲି ସିଲେକ୍ଟ ହୋଇଯିବ ଏଇ ପୁରାପୁରି. ତ କେତୋଟି ବାଲେଶ୍ୱର ପାଇଁ ବର୍ତ୍ତମାନ 91ଟି ଆପଣଙ୍କର ଅପ୍ସନ୍ ଦେଇଛି ବାଲେଶ୍ୱର ପାଇଁ, ତ 91ଟି ଅଟୋମେଟିକାଲି ସିଲେକ୍ସନ୍ ହୋଇଯିବ,
ଆପଣ ଯେତିକି ନିଜେ ଦେବେ ସେଗୁଡ଼ିକ ସବୁ ଗ୍ରୀନ୍ରେ ରହିବ, ଆପଣ ଯେଉଁଗୁଡ଼ିକ ଦେଇନଥିବେ ସେଇଟା କମ୍ପ୍ୟୁଟର ତାକୁ ନେଇଯିବ, ଯେଉଁଟାକି ଅରେଞ୍ଜ କଲର୍ରେ ବି ଦେଖାଉଛି। ତୁମେ ଏଠି ଆଗେ କ୍ୟାନସେଲ୍ କରିଦେଉଛି, ଆଉ ଏଠି କ୍ଲିଅର୍ ଅଲ୍ ବି କରିଦେବି ହେଲା। କ୍ଲିଅର୍ ଅଲ୍ କରିଦେଲା ପରେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଏଠି ଯେଉଁ 91ଟି ଯେଉଁ ଦେଇଛି, ଆପଣ ଜାଣିବେ କେମିତି ଯେ କେଉଁ ସ୍କୁଲରେ ଆପଣ ପକେଇବା ଉଚିତ ହେବ କି ଅନୁଚିତ ହେବ, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଏଠି କ'ଣ କରିବେ ନା, ଆପଣ ଏଠି ଦେଖନ୍ତୁ, ଏଠି ଯେଉଁ ମାଉସ୍ଟାକୁ ଏଇଠି ଆପଣ ନେଇଯାଆନ୍ତୁ ହେଲା। ଏଇ ଯେଉଁ ଦେଖନ୍ତୁ ଏଠି ହାଇଲାଇଟ୍ ହେଇଯାଉଛି, ହାଇଲାଇଟ୍ ହେବା ଯେଉଁ ଟିକେ ବାଁ ପଟକୁ ନେଇଯିବେ ହେଲା। ତାପରେ ଏଠି କ୍ଲିକ୍ କରିବେ ହେଲା, ଛାଡ଼ିବେନି ମାଉସ୍କୁ। ତାପରେ ଏଭଳି ଭାବରେ ଆପଣ ଏମିତି ତଳକୁ ନେଇଯିବେ ହେଲା। ଯେତେବେଳେ ନିଜେ ଏଇଟା ପୁରା ସିଲେକ୍ଟ ହେଇଯିବ, ତାପରେ ଆପଣ ଆପଣଙ୍କର ରାଇଟ୍ କ୍ଲିକ୍ କରିକି ଏଠି କପି କରିବେ ଏବଂ ଏକ୍ସେଲ୍କୁ ଖୋଲିବେ ହେଲା। ଏକ୍ସେଲ୍କୁ ଖୋଲିକି ପ୍ରଥମ ବକ୍ସରେ ଟଚ୍ କରିକି ଆପଣ ଜଷ୍ଟ କିବୋର୍ଡ଼ରେ କଣ୍ଟ୍ରୋଲ୍ ଭି ମାରିଦେବେ, ନହେଲେ ଏଠି ରାଇଟ୍ କ୍ଲିକ୍ କରିକି ଆପଣ ଏଠି ପେଷ୍ଟ ବି ମାରିଦେବେ ହେଲା। ଠିକ୍ ଅଛି, ତାପରେ ଏଠି ଆପଣ ୟାକୁ ମୁଁ ଟିକେ ବଡ଼ କରିଦେଉଛି, ଦେଖନ୍ତୁ ତାହେଲେ ଏଠି ବର୍ତ୍ତମାନ ଦେଖନ୍ତୁ 91ଟି ଆସିଗଲା। ୟାକୁ ମୁଁ ଯେତେବେଳେ ସିଲେକ୍ଟ କରିଦେଉଛି କିବୋର୍ଡ଼ରେ, ସିଲେକ୍ଟ ହେଲା ପରେ ଉପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଏଠି ଫର୍ମାଟ୍ ଏଜ୍ ଟେବୁଲ୍ ହେଲା। ତ ଆପଣ ଏଠି ଯେକୌଣସି ବି ଆପଣ ନେଇଯାଆନ୍ତୁ, ଗୋଟେ ସିଲେକ୍ସନ୍ କରିଦିଅନ୍ତୁ ହେଲା। ଏଠି ବର୍ତ୍ତମାନ କ୍ରିଏଟ୍ ଟେବୁଲ୍ ଆସିଛି, ଏଠି ଆପଣ ଚେକ୍ ବକ୍ସଟା ଏଠି ଅନ୍ ଥିବା ଦରକାର, ମାଇ ଟେବୁଲ୍ ହେଜ୍ ହେଡର୍ସ, ଏଠି ଓକେ ଟଚ୍ କରିବେ ହେଲା। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଠି ଆସିଗଲା ହେଲା। ତ ଏଇଠି ଆପଣ ଚାହିଁଲେ ଆପଣ ଏଠି ଦେଖିପାରିବେ, ଏଠି ଦେଖନ୍ତୁ ଏଠି ଯେତେବେଳେ ଟଚ୍ କରୁଛନ୍ତି ଏଠି ସବୁ ସ୍କୁଲ ଗୁଡ଼ିକର ନାଁ ଦେଇଦେଇଛି। ଏଠି ଆଡ୍ରେସ୍ ଯେତେବେଳେ ଟଚ୍ କରୁଛନ୍ତି ଏଠି ଆପଣ ଦେଖନ୍ତୁ ଲେଖା ହେଇଛି ସବୁଠୁ ସିଲେକ୍ଟ ଅଲ୍ରେ ବସ୍ତା ଭୁଗଲେ ଜସର ସବୁ ଏରିଆ ଦେଇଦେଇଛି। ତ ଆପଣ ଯଦି ଚାହୁଁଛନ୍ତି ଯେ କେବଳ ଦେଖିବା ପାଇଁ ଯେ ବାହାନଗାରେ କେତୋଟି ଅଛି, ଏଠି ଓକେ ମାରିଦିଅନ୍ତୁ, ଦେଖନ୍ତୁ ସେ କେବଳ ବାହାନଗାରେ ହିଁ ଦେଖାଇବ ହେଲା। ଆଉ ଟିକେ ୟାକୁ ବଡ଼ କରିଦେଉଛି, ପୁଣି ଆପଣ ଯେଉଁ ଦେଖନ୍ତୁ ଏଇ ଯେଉଁ ଆଡ୍ରେସ୍ ହାତ ଚିହ୍ନଟି ଯେଉଁଠି ଆସୁଛି ସେଇଠି ଆପଣ ପୁଣି ଟଚ୍ କରିବେ। ଯଦି ଆପଣ ଚାହୁଁଛନ୍ତି ନାହିଁ ଆପଣ ଦେଖିବା ପାଇଁ କେବଳ ବାଲିଆପାଳ, ତ କେବଳ ବାଲିଆପାଳକୁ ସିଲେକ୍ଟ କରନ୍ତୁ, ଓକେ ମାରନ୍ତୁ, ତେଣୁ କେବଳ ବାଲିଆପାଳ ହେବ। ତ ଧର ଯେଉଁ ଆପଣଙ୍କୁ ମୁଁ ବର୍ତ୍ତମାନ ଆଉ ଗୋଟେ ଦେଖାଇବି, ବର୍ତ୍ତମାନ ଆପଣଙ୍କର ଏଠି ଧର ଯେଉଁ ହେଇଗଲା ଆପଣଙ୍କର ଜଳେଶ୍ୱର ହେଲା। ଜଳେଶ୍ୱରରେ ଯଦି କରିବି ତାହେଲେ ଜଳେଶ୍ୱର ବର୍ତ୍ତମାନ ସେ ଏତିକିଟି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ଏଇଭଳି ଭାବେ ଆପଣ ଚାହିଁଲେ ଏଠି ଆପଣ ଟଚ୍ କରିକି ସିଲେକ୍ଟ ଅଲ୍ରେ ଯଦି ଟଚ୍ କରିବେ ତାହେଲେ ସିଲେକ୍ଟ ଅଲ୍ରେ ମଧ୍ୟ ସବୁଗୁଡ଼ିକ ବିଷୟରେ ଜାଣିପାରିବେ। ତେଣୁ ଦେଖନ୍ତୁ ଏଠି ଆପଣ ଯାହା ବି ଦେବେ କେୟାରଫୁଲି ଦେବେ, ଆଉ ଥରେ ସବମିଟ୍ ଆପଣ ଏଠି କଲା ପରେ ଆପଣଙ୍କର ପ୍ରିଣ୍ଟ ଆଉଟ୍ଟି ବାହାରିବ, ଆଉ ସେଇଟା ଆପଣଙ୍କର ଫାଇନାଲ୍ ହେବ, ଆଉ ୟାକୁ ଆଉ ଚେଞ୍ଜ କରାଯିବ ନାହିଁ। ତେଣୁ ବ୍ୟସ୍ତ ହୁଅନ୍ତୁନି, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ବୁଝି ବିଚାରି କରନ୍ତୁ, ଥରେ ଭୁଲ ହେଲେ ଆଉ ସେଇଟା କ୍ଲିଅର୍ ହୋଇପାରିବ ନାହିଁ। ତେଣୁ ଯଦି କିଛି ଆପଣଙ୍କ ମନରେ ସନ୍ଦେହ ଥାଏ ତାହେଲେ ମୋତେ ଆପଣ ନିଶ୍ଚୟ ଭାବେ ଜଣାନ୍ତୁ, ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ରେ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ଭବତୁ ସର୍ବମଙ୍ଗଳମ୍।